କବିସୂର୍ଯ୍ୟ ନଗର ଜବରଦଖଲକାରୀଙ୍କ କବଳରେ ମୁଖ୍ୟ ସଡ଼କ। ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ଭାବେ ବେଶ ପରିଚିତ କବିସୂର୍ଯ୍ୟ ନଗର। ଏହି ସହର ଉପରେ ଦୈନିକ ହଜାର ହଜାର ବ୍ୟବସାୟୀ ନିର୍ଭର କରୁଥିବା ବେଳେ ଶତାଧିକ ଯାତ୍ରୀବାହୀ ଯାନବାହନ ମଧ୍ୟ ନିର୍ଭର କରିଥାନ୍ତି। ତଥାପି ଏଯାବତ୍ ସହରର ଟ୍ରାଫିକ୍ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଏହିଭଳି ସମସ୍ୟା ଗଲା ଅନେକ ବର୍ଷ ହେବ ଏହି ସହରରେ ଲାଗି ରହିଥିବା ବେଳେ ସହରର ଲୋକନାଥ ବଜାର ଠାରୁ ବାଳିକା ବିଦ୍ୟାଳୟ ପର୍ଯ୍ୟନ୍ତ ସବୁବେଳେ ଟ୍ରାଫିକ୍ ସମସ୍ୟା ଲାଗି ରହିଥାଏ। ଅନେକ ସମୟରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ମଧ୍ୟ ଯାତାୟତରେ ବହୁ ଅସୁବିଧା ସୃଷ୍ଟି ହେଉଥିବାର ନଜର ରହିଥିବା ବେଳେ ଏହାର ସମାଧାନ ହୋଇପାରିଲା ନାହିଁ। ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଗୁହାରି କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ବେଳେ ଘଟଣାକୁ ସ୍ୱୀକାର କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟା ଜ୍ୟୋତି ପରିଡ଼ା। ଏମିତିକି ଜବରଦଖଲକାରୀଙ୍କ କବଳରେ ଏକ ପ୍ରକାର ମୁଖ୍ୟ ସଡ଼କ ରହିଥିବା ବେଳେ ଏହାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭାବରେ ସେଠି ଦୁଇ ତିନିଟା ଇସ୍ୟୁଜ୍ ଆମେ ଆଇଡେଣ୍ଟିଫାଏ କରୁଛୁ। ଗୋଟେ ହେଉଛି ଏନକ୍ରୋଚମେଣ୍ଟ ରହୁଛି, ତା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଆଜି ଆମର କିଛି ଡିସ୍କସନ୍ ହୋଇଛି, ପ୍ଲସ୍ ରୋଡ଼୍ ୱାଇଡେନିଂର କ'ଣ କେମିତି ହୋଇପାରିବ ପ୍ରୋସେସ୍, ତା ବିଷୟରେ ମଧ୍ୟ ଆମେ ଆଗକୁ ନେଉଛୁ। ଖୁବ୍ ଶୀଘ୍ର ଏସବୁ ଇସ୍ୟୁଜ୍ ଗୁଡ଼ା ରିଜଲ୍ଭ ହେବ, ପ୍ଲସ୍ ବସ୍ ପାର୍କିଂ ପାଇଁ ପ୍ରପର୍ ବସ୍ ଷ୍ଟାଣ୍ଡର ସମ୍ପ୍ରସାରଣରୁ ଆରମ୍ଭ କରି କ'ଣ ଆମେ ଟ୍ରାଫିକ୍ ଷ୍ଟେପ୍ସ ନେଇପାରିବା ଯାହାଦ୍ୱାରା କି ଭିଡ଼ କମିବ ଏବଂ ଲୋକମାନଙ୍କୁ ବି ଅସୁବିଧା ହେବନି, ତା ବିଷୟରେ ଗୋଟେ ଡିଟେଲ୍ ଡିସିଜନ୍ ନିଆ।